ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅଘାଷୋଳ ଗ୍ରାମରେ କ୍ଷୀରୋଦ କୁମାର ଜେନାଙ୍କ ସଭାପତିତ୍ୱରେ ଦିବାରାତ୍ର ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚ ବସନ୍ତ କୁମାର ଦାସ ଖେଳକୁ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଅଗରିପଦା ସରପଞ୍ଚ ରାଧାଗୋବିନ୍ଦ ଧଡ଼ା ଯୋଗ ଦେଇଥିଲେ। ମୋଟ 6ଟି ଟିମ୍ ଅଂଶଗ୍ରହଣ କରିଥିବା ବେଳେ ବହୁ ନାମୀଦାମୀ ଖେଳାଳିମାନେ ଅଂଶଗ୍ରହଣ କରିଥିଲେ। ହଜାର ହଜାର ଦର୍ଶକ ଖେଳକୁ ଉପଭୋଗ କରିଥିଲେ। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ନିରଞ୍ଜନ ପ୍ରସାଦ ବାରିକ, ସମିତି ସଭ୍ୟ ଅରୁଣ କୁମାର ବେହେରା, ଅଜୟ କୁମାର ବେହେରା, ଲକ୍ଷ୍ମୀକାନ୍ତ ବେହେରା ପ୍ରମୁଖ ଯୋଗ ଦେଇ ଖେଳାଳିମାନଙ୍କୁ ଅଭିଭାଷଣ ସହ ଟ୍ରଫି ପ୍ରଦାନ କରିଥିଲେ। ଅଘାଷୋଳ ଗ୍ରାମର ଯୁବକମାନଙ୍କ ସହାୟତାରେ ଏହିପରି ଖେଳ ଅନୁଷ୍ଠିତ ହୋଇପାରିଛି ବୋଲି ସଭାପତି ପ୍ରକାଶ କରିଥିଲେ। ବାଲେଶ୍ୱର ଜିଲ୍ଲା ଔପଦାରୁ ଗୟାଧର ସାହୁଙ୍କ ରିପୋର୍ଟ, ଉତ୍କଳ ଖବର।